ଗ୍ରାମଟିର ନାମ ସୁଜନପୁର। ଏହି ଗ୍ରାମରେ ରାମ ଓ ତାର ସ୍ତ୍ରୀ ସୀମା ଦୁଇ ଜଣ ବାସ କରନ୍ତି। ସୀମା ରାମକୁ କହିଲା, ଆଜି ମୋର ଭାରି ମନ ହେଉଛି କେନ୍ଦୁ ଖାଇବା ପାଇଁ। ମୋ ପାଇଁ ଆଜି ତୁମେ ଯାଇ ଜଙ୍ଗଲରୁ କେନ୍ଦୁ ଆଣି ଦିଅନ୍ତ ନାହିଁ? ସୀମାର କଥା ଶୁଣି ରାମ ଜଙ୍ଗଲକୁ ଚାଲିଲେ। କୋଳରେ ବାଘକୁ ଦେଖି ରାମ ଆଚମ୍ବିତ ହୋଇ ପଳାଇଗଲା। ସୀମାକୁ ଯାଇ କହିଲା, ଆରେ ଶୁଣୁଛ, ମୁଁ ତୁମ ପାଇଁ ଯାଇଥିଲି ନଦୀ ସେପଟକୁ କେନ୍ଦୁ ଆଣିବା ପାଇଁ। ସେପଟରେ ବାଘକୁ ଦେଖି ଡରି ପଳେଇ ଆସିଲି। ମୁଁ ତୁମ କେନ୍ଦୁ ଆଣିପାରିଲି ନାହିଁ, ସେଥିପାଇଁ ମୋତେ କ୍ଷମା କରିଦେବ। ନାଇଁ, ମୋର ଭୁଲ ହୋଇଯାଇଛି, ମୋତେ ତୁମେ କ୍ଷମା କରିଦିଅ। କାହିଁକି ନା ମୁଁ ତୁମକୁ ଜଙ୍ଗଲକୁ ପଠାଇବା ଆବଶ୍ୟକତା ନଥିଲା। ଯେପରିକି ଆଜି ଗୋଟେ ବଡ଼ ଘଟଣା ହୋଇଯାଇଥାନ୍ତା। ଯଦି ପାରୁଛ ମୋତେ କ୍ଷମା କରିଦିଅ।